ଚୁକରେ ଏଇ କାମ ଚାଲିଛି ଆଉ। ହଁ, ଆଉ ସକାଳୁ ସକାଳୁ ସବୁ ଏମିତି ଚାଲି ଆସିଲ ଯେ ମୋ ପାଖକୁ, କ'ଣ କିଛି କାମ ଅଛି କି? ଆମ ହରଡ଼ ଚାଷରେ ପୋକ ପୋକ ଲାଗି ସବୁ ନଷ୍ଟ କରିଦେଲେଣି, ଆଉ ତମେ ତ ଆମ ଗାଁର ସବୁଠୁ ବୁଦ୍ଧିଆ ଚାଷୀ, ଚାଷୀ ଭିତରେ ଅଗ୍ରଣୀ, ଏଣୁ ତମଠୁ ଆମେ କିଛି ବୁଦ୍ଧି ନେବାକୁ ଆସିଛୁ ଆଉ। ହଁ ହଁ, ହରଡ଼ ଚାଷ ଉପରେ ମୁଁ ଏବେ କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ନେଇକି ଆସିଛି, ତମର ହରଡ଼ ଚାଷରେ ଯାହା କିଛି ବି ଅସୁବିଧା ହେବ ନା ଆସିକି ମୋତେ ଜଣେଇଲେ ମୁଁ ତାର ସମାଧାନର ବାଟ କରିଦେବି। ଆରେ ପୋକ ତ ସବୁ ନଷ୍ଟ କରିଦେଲେଣି, ମୁଁ ଆଉ କ'ଣ କହିବି। ହଉ ତାହେଲେ ଠିକ୍ ଅଛି, ଚାଲ ତମ ପ୍ଲଟକୁ ଯିବା, କେଉଁ ପ୍ରକାର ପୋକ ଲାଗିଛନ୍ତି ଟିକେ ଦେଖିବା ଚାଲ। ଏଗୁଡ଼ା ତ ସବୁ ଫଳବିନ୍ଧା ପୋକ ଲାଗିଗଲାଣି ଆଉ। ଫଳବିନ୍ଧା ପୋକ ଏ ବିଷୟରେ ତ ଆମେ କିଛି ଜାଣିନୁ, ତୁ କ'ଣ ଜାଣିଛୁ ବତେଇଲୁ ଦେଖିବା। ହଉ ତାହେଲେ ତ ଖରା ବଢ଼ିଗଲାଣି, ଚାଲ ଛାଇକୁ ଯିବା, ଚାଲ ବସିକି ସେଠି ମୁଁ ସବୁ ଗୋଟେ ଗୋଟେ ବିଷୟରେ ବୁଝେଇଦେବି ଚାଲ। ଫଳବିନ୍ଧା ପୋକ ହରଡ଼ରେ ତ ବହୁତ କ୍ଷତି କରେ, ତା ସହିତ ଅନ୍ୟ ଡାଲି ଜାତୀୟ ଫସଲରେ ବି ବହୁତ କ୍ଷତି କରିଥାଏ, ଆଉ ତା ସାଙ୍ଗରେ ଅନ୍ୟ ଫସଲ ବି ଯଥା ଆମର ଯେମିତିକି ହେଉଛି ଲଙ୍କା ମରିଚ ଆଉ କପା କୁସୁମି ଏଭଳି ଅନ୍ୟ ଫସଲରେ ବି ବହୁତ କ୍ଷତି କରିଥାଏ। ଆଚ୍ଛା ନୀଳ, ଏଇ ଫଳବିନ୍ଧା ପୋକ ଲାଗିଲେ ଗଛକୁ କେମିତି ସବୁ କ୍ଷତି କରିଥାଏ? ଏଇ ଯେଉଁ ଆମର ହରଡ଼ର ଫଳବିନ୍ଧା ପୋକର ଶୁକ ମୁଖ୍ୟତଃ ଇଏ ହରଡ଼ ଗଛର ପତ୍ର, କଢ଼, ଫୁଲ ଆଉ ତା'ର ଯେଉଁ ଛୁଇଁ ଲାଗିଲା ବେଳେ ସେ ସମୟରେ ବହୁତ ହି ନଷ୍ଟ କରିଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଫଳବିନ୍ଧା ପୋକ ହରଡ଼ ଫସଲର କେଉଁ ଅଂଶଗୁଡ଼ିକରେ କ୍ଷତି ପହଞ୍ଚାଇଥାଏ? ଉତ୍ତର, ଫଳବିନ୍ଧା ପୋକ ହରଡ଼ ଫସଲର ପତ୍ର, ଫୁଲ ଓ ଫଳଗୁଡ଼ିକରେ କ୍ଷତି ପହଞ୍ଚାଇଥାଏ। କମ୍ ବୟସର ଶୁକ ଗଛର ଯେଉଁ ପତ୍ର ରହିଛି, ପତ୍ରର ସବୁଜ ଅଂଶକୁ କୋରି ଖାଇଦିଏ, ଆଉ ଶୁକ ଯେତେବେଳେ ଟିକେ ବଡ଼ ହୋଇଗଲା ପରେ ସେ ତା କଢ଼କୁ, ଫୁଲକୁ ଆଉ ହରଡ଼ ଛୁଇଁକୁ ଖାଇକି ନଷ୍ଟ କରିଦିଏ। ଏହି ଶୁକ ଛୁଇଁ ଭିତରେ ମୁଣ୍ଡ ପୁରେଇ କୋରି ଖାଇଥାଏ, ଆଉ ତାର ଅବଶିଷ୍ଟ ଦେହଟା ବାହାରକୁ ଦେଖାଯାଉଥାଏ। ଆଂଶିକ ପାକଳ ଛୁଇଁକୁ ଗୋଟେ ଛୁଇଁ ଖାଇସାରିଲା ପରେ ପୁଣି ଆଉ ପାଖରେ ଯେଉଁ ଛୁଇଁ ଥିବ ସେ ଛୁଇଁକୁ ପୁଣି ନେକ୍ସଟ ଖାଇକି ଏଭଳି ପୁରା ବଗିଚା ତ ଖାଇଯିବ ଆଉ। ଆକ୍ରାନ୍ତ ଛୁଇଁରେ ଦେଖିବା ଯଦି ଆମେ ତା ଭିତରେ ତା ଉପରେ ଗୋଟେ କଣା ହେଇଥିବ, ଗୋଲକେ ଗୋଟେ କଣା ହେଇଥିବ, ଆଉ ତାହେଲେ ଜାଣିବା ଯେ ଆମର ଫଳବିନ୍ଧା ପୋକ ଲାଗିଛନ୍ତି ହରଡ଼ର ବୋଲିକି। ଆପଣମାନଙ୍କ ପାଇଁ ପ୍ରଶ୍ନ, ଫଳବିନ୍ଧା ପୋକ ଫସଲରେ ପ୍ରମୁଖ କ୍ଷତି କରୁଥିବା ଅବସ୍ଥାରେ କିପରି ଚିହ୍ନିବେ? ଉତ୍ତର, ଏହା ଛୁଇଁ ଭିତରେ ମୁଣ୍ଡ ଭର୍ତ୍ତି କରି ହରଡ଼ ମଞ୍ଜି ଖାଇଥାଏ ଓ ତାର ଅବଶିଷ୍ଟ ଶରୀର ବାହାରେ ଥାଏ। ଆଚ୍ଛା ନୀଳ, ଏହି ପୋକ ଦାଉରୁ ଆମେ ଫସଲକୁ କିପରି ରକ୍ଷା କରିପାରିବା? ଆମେ ଏଇ ହରଡ଼ ଫସଲକୁ ଫଳବିନ୍ଧା ପୋକରୁ ରକ୍ଷା କରିବା ପାଇଁ ହେଲେ ପ୍ରଥମେ ଯେତେବେଳେ ଆମେ ଲଗାଉଛେ ସେ ସମୟରେ ନଅ ଧାଡ଼ି ହରଡ଼ ଲଗାଇଲା ପରେ ତା ମଝିରେ ଗୋଟେ ଆମେ ସୂର୍ଯ୍ୟମୁଖୀ ଧାଡ଼ି ଲଗାଇବା। ଆମେ ପୋକକୁ ତ ଧାଡ଼ି ଧାଡ଼ି କଲେ ଯାହା କଲେ ସେଥିରେ ଯାହା ଦବିଲେ ଦବିଲେ, ତାପରେ ବି ଆମେ ଯଦି ମଝିରେ ମଝିରେ ହରଡ଼ ଚାଷ ମଝିରେ ମଝିରେ ଆମେ ଯଦି କେନା ଥିବା ରଞ୍ଜା ପୋତି ଦେବା ତାହେଲେ ମଧ୍ୟ ଚଢ଼େଇ ଆସିକି ବସିବେ, ଆଉ ଚଢ଼େଇ ବସିଲେ କ'ଣ ହେବ କି ସେ ପୋକମାନଙ୍କୁ ସେମାନେ ଖୋଜିକି ଖାଇଯିବେ। ଆଚ୍ଛା ନୀଳ ବାବୁ, ଆଉ ସବୁ କ'ଣ କରିବା ପାଇଁ ପଡ଼ିବ? ସଂଘ ଆକର୍ଷକ ଯନ୍ତା ଯେଉଁ ଆମର ମିଳୁଛି, ତ ଆମେ ଏକରକୁ 6-8 ଲଗାଇବା, ଆଉ ସେ ଯନ୍ତା ଭିତରେ ଆମେ ହେଲିଲିଓର ବଟିକା ମିଳୁଛି, ସେ ବଟିକାକୁ ଆମେ ବ୍ୟବହାର କରିବା। ଆପଣମାନଙ୍କ ପାଇଁ ପ୍ରଶ୍ନ, ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବାକୁ ସଂଘ ଆକର୍ଷକ ଯନ୍ତାରେ କେଉଁ ଲିଓର ବ୍ୟବହାର କରାଯାଇଥାଏ? ଉତ୍ତର, ଉକ୍ତ ପୋକକୁ ନିୟନ୍ତ୍ରଣ କରିବାକୁ ସଂଘ ଆକର୍ଷକ ଯନ୍ତାରେ ହେଲି ଲିଓର ବ୍ୟବହାର କରାଯାଇଥାଏ। ଆଚ୍ଛା ନୀଳ, ପ୍ରଥମରୁ ତ ଆମେ କିଛି କରିନାହୁଁ, ପ୍ରଥମ ଚିକିତ୍ସା କରିଥିଲେ ଯାହା ହେଇଥାନ୍ତା, ଆଉ ବର୍ତ୍ତମାନ କିଛି ରୋଗ ପୋକ ପାଇଁ କିଛି ଔଷଧ ଅଛି ଯଦି କହ ଆମେ ପକାଇବୁ। ହଁ ଅଛି, ପ୍ରତି 1 ଲିଟର ପାଣିରେ 5 ମିଲିଲିଟର କରି ଲିମ୍ବ ତେଲ ମିଶାଇକି ଆମେ ଯଦି ସ୍ପ୍ରେ କରିବା ତାହେଲେ ବି ଏ ପୋକକୁ ଦମନ କରିପାରିବା। ଏହି ଫଳବିନ୍ଧା ପୋକ ପାଇଁ 1 ପ୍ରତି 90 ଗ୍ରାମ ଏମାମେକ୍ଟିମ୍ ବେଞ୍ଜେଡ୍ କିମ୍ବା ଇଣ୍ଡୋସ୍କାସ୍କାର 180 ମିଲି କିମ୍ବା ଲାମ୍ଳା ସାଇ ହେଲିଥ୍ରିନ୍ 180 ମିଲିଲିଟର
କିମ୍ବା ସ୍ପିନୋସାର୍ଡ 50 ମିଲି କିମ୍ବା କ୍ଲୋରୋପାଇରିଫସ୍ 400 ମିଲି 200 ଲିଟର ପାଣିରେ ଗୋଳାଇ ଯଦି ଆମେ ଏକର ପ୍ରତି ଯେଉଁ ହିସାବ ନେଇଥିଲେ ସେଥିରେ ଯଦି ସ୍ପ୍ରେ କରିବା ତାହେଲେ ପୋକକୁ ଦମନ କରିପାରିବା। ଆପଣମାନଙ୍କ ପାଇଁ ପ୍ରଶ୍ନ, ଲାମ୍ବ୍ରା ସାଇ ହାଲେଥ୍ରିନ୍ ଏକର ପ୍ରତି କେତେ ପରିମାଣରେ ଦରକାର ପଡ଼ିଥାଏ? ଉତ୍ତର, ଲାମ୍ବ୍ରା ସାଇ ହାଲେଥ୍ରିନ୍ ଏକର ପ୍ରତି 180 ମିଲି ପରିମାଣ ଦରକାର ହୋଇଥାଏ। ଆଚ୍ଛା ନୀଳ, ହର୍ଡ଼ ଚାଷ ବିଷୟରେ ଆମକୁ ବହୁତ ଶିକ୍ଷା ଦେଲୁ, ଏଣୁ ତୋତେ ବହୁତ ଧନ୍ୟବାଦ। ଆଗେଇବା।